ମତେ ତୁମର ରହିଲେ ମୁଁ ଲାଷ୍ଟ ମୁଁ ମଦୁଆ ହେଇଯିବି। ନା ନା ନା, ମୁଁ ଏ ବିଜେଡ଼ିରୁ ଗିଫ୍ଟ ପାଇଲା ଗାଡ଼ି ମୁଁ କେବେ ରଙ୍ଗ କରିବିନି। ଯଦି ମୁଁ ମିଶିବି ନା ନା, ଗିଫ୍ଟ ଦେଲା ଗାଡ଼ି ମୁଁ କ'ଣ ଯାଚିକି କାହିଁକି ଦେବି? ରଙ୍ଗ ବଦଳେଇ ଦେବ ନା, ରଙ୍ଗ ବଦଳେଇବେନି। ମୁଁ ତ ୟାଙ୍କଠୁ ବଡ଼ ଗାଡ଼ି ତାଙ୍କଠୁ ଆଣିକି ଶ୍ରୀରାମଚନ୍ଦ୍ରଙ୍କ ବୁଲେଟ ବାନା ଲାଗିକି କୌଣସି ଗାଡ଼ି ନା ବୁଲେଟ ବୁଲେଟ ଆଣିବ ବୁଲେଟ ଆସିବ ବୁଲେଟ ଦେଲେ ମୁଁ ତୁମ ଦଳରେ ମିଶିବି। ଖାଲି ବୁଲେଟ ମୋର ଏ ଦୁଇଟା ଯେଉଁ ଅଛି ଡିମାଣ୍ଡ ପୁରା କରିବି, ଗୋଟେ ଚାକିରିଟେ ଗୋଟେ ଘରଟେ ଆଉ ତାପରେ ବୁଲେଟଟେ। ନା ନା ନା, ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ନାହିଁ, ବୁଲେଟ ବୁଲେଟ ହଁ ବୁଲେଟ ଆସିବ। ବୁଲେଟ ତା ବାନା ଫାନା ସବୁ ଲାଗିବ ନା, ଆଉ ଘର ଆଉ ଚାକିରି ଯଦି ହେଲା ତାପରେ ମୁଁ ହେ ଚାକିରି ମଦ ଦୋକାନ ମୁଁ କାହିଁ ମଦ ଦୋକାନ ରହିଲେ ମୁଁ ଲାଷ୍ଟ ମୁଁ ମଦୁଆ ହେଇଯିବି। ଅଫର ଦେଇଥିଲି ଆଉ ସେତିକି ଦରମାରେ କ'ଣ କରିବି? ମୁଁ ଚଲିବି ନା, ମୋ କନିଆ ଚଲିବ ନା, ପରିବାର ଚଲିବ? କମ୍ ସେ କମ୍ 25-30 ହଜାର ନହେଲେ ଚଲିବ କେମିତି? 100% ମିଳିବ? ନାଇଁ ନାଇଁ ନାଇଁ, ଆଶା ଆଶା କ'ଣ ଅଫର ମୋତେ ଇଲେକ୍ସନ୍ ପୂର୍ବରୁ ଆସିଥିଲା। ମୁଁ ମୁଁ ଟିକେ ସ୍ୱାର୍ଥପର ନଥିଲି, ମାନେ ଦିଲ୍ଲୀ ଲେବୁଲ କଥା ହେଇଛନ୍ତି ନା ଦିଲ୍ଲୀ ଲେବୁଲ ଓଡ଼ିଶା ଲେବୁଲ ଅମିତ ଶାହ ନା ମୋଦି ସବୁ ବାକି ସବୁ ଏକା କଦିନ କରନି ମୋଦିର ନା ମୋହନ ମାଝୀଙ୍କର? ମୁଁ ରାମଙ୍କର। ଧର୍ମେନ୍ଦ୍ର ପ୍ରଧାନ ଦେଖା ହେଇଥିଲେ? ଧର୍ମେନ୍ଦ୍ର ପ୍ରଧାନ ହଁ କ'ଣ କହିଲେ? ଯାହା କହିଛନ୍ତି କହୁନାହାନ୍ତି, ସମସ୍ତେ ଶୁଣିବେ କ'ଣ କହିଲେ ଆପଣଙ୍କୁ। ଧର୍ମେନ୍ଦ୍ର ପ୍ରଧାନ କହିଲେ ନା ନା ସବୁ ଏକାଥରକେ ତୁମେ କରନି, ଅଧା ରଥା ଅନୁରୋଧ କଲେ ନା କ'ଣ? ନା ନା ଅନୁରୋଧ କଲେ ନା, ମୁଁ ଦେଖା କରିବା ପାଇଁ ଯାଇଥିଲି ତ ତାଙ୍କର କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ପ୍ରଭାବିତ କଲା ଆପଣଙ୍କୁ ଏତେ ନବୀନ ବାବୁଙ୍କ କଥା ପ୍ରଭାବିତ କଲା, କେମିତି ସରକାର ହେଲା ତାଙ୍କ କଥା ପ୍ରଭାବିତ କଲା ଆଉ? ନା ନା, ସରକାର ଆସିବା ଆଗର କଥା ଏଇଟା। ମୁଁ କହିଲି ମୁଁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ କହିଲି, ସାର୍ ମୁଁ ଆପଣଙ୍କ ପାଇଁ କିଛି କରିନି, ମୁଁ ଆପଣଙ୍କୁ କ'ଣ ମାଗିବି? ମୁଁ ବିଜେଡ଼ିର ଏତେ ବର୍ଷ ପ୍ରଚାର କଲିନି, ମୁଁ ବିଜେଡ଼ିକୁ କିଛି ମାଗିନି, ମୁଁ ଆପଣଙ୍କଠୁ କ'ଣ ନେବି? ଆଉ ମୁଁ ଆପଣଙ୍କ ତୁମ କାହିଁକି ନେବି? ଆଉ ଭୁଲ ଭାଲ ହେଇଯିବ ସବୁ, ଯଦି ମୁଁ ତାଙ୍କଠୁ ଆଣି ଆସିବି ଆଉ ଯଦି ବିଜେଡ଼ିର ଗାଇବି ତ ଭୁଲ ହେବ। ତ ମୁଁ ସେଇଥିପାଇଁ ପାଣ୍ଡିଆନ ସାର୍ଙ୍କୁ ମୁଁ ପଚାରିବି, ପାଣ୍ଡିଆନ ସାର୍ ଯଦି କହିବେ, ଯଦି ମୋ ପାଇଁ ବ୍ୟବସ୍ଥା କରିବେ, ନହେଲେ ମୁଁ ଆପଣଙ୍କ ଆପଣଙ୍କ ପାଖକୁ ଆସିବା ପାଇଁ। ପାଣ୍ଡିଆନ ସାର୍ ଓଡ଼ିଶା ଛାଡ଼ିକି ଯିବେ କୁଆଡ଼େ? ପାଣ୍ଡିଆନ ସାର୍ ନବୀନ ସାର୍ଙ୍କୁ ଛାଡ଼ିକି କୁଆଡ଼େ ଯିବେନି। ହଁ ବବି ଭାଇ, ତମେ ଯେତେବେଳେ ଛାଡ଼ିକି ଯିବ ତମେ ଛଡ଼େଇ ନବନି ଗାଡ଼ିଟା କ୍ୱାର୍ଟର ଭାଙ୍ଗିଲା ପରେ? କ୍ୱାର୍ଟର ଭାଙ୍ଗିଲା ପରେ ଯେ କ୍ୱାର୍ଟର ଯେମିତି ବାହାର କଲେ ସେମିତି ବାହାର କଲେ, ଗାଡ଼ି ଯଦି ମାଗିବେ ଦେଇଦେବି, କ'ଣ ଅଛି? ବିଜେପିରେ ମିଶିବ ତ ଗାଡ଼ି କାହିଁ ରଖିବି? ଯଦି ମାଗିଲେ ଦେଇଦେବ ଗାଡ଼ି, ମାଗିଲେ ସୁଶାନ୍ତ ସିଂ ଦେଲା ଗାଡ଼ି ଆଉ ଗୋଟେ ଅଛି ଗାଡ଼ି କାହା ନାଁ? ମୋ ନାଁରେ ଅଛି।